ନମସ୍କାର, welcome to smart ଗୃହିଣୀ। ଆଜି ଆମେ ଚାଉଳ ଚୁନା ବା ଚାଉଳ ଗୁଣ୍ଡରୁ ଗୋଟେ ଟେଷ୍ଟି ସ୍ନାକ୍ସ ରାଇସ୍ ରିଙ୍ଗ ବା ସେଗୁଡ଼ାଲୁ ବନାଇବା ଦେଖିବା। ଏହା ଘରେ ତିଆରି କରିବା ଅତି ସହଜ, ଖାଇବାକୁ ବି ବହୁତ ଟେଷ୍ଟି। ଦେଖନ୍ତୁ, ଏଥିପାଇଁ ଗୋଟେ ବଡ଼ ଗିନା ଭର୍ତ୍ତି ବା 400 ଗ୍ରାମ ଚାଉଳ ଚୁନା ନେଇଛି। ଚାଉଳ ଚୁନାକୁ ଗୋଟେ ଜାଗାରେ ପକାଇଲା ପରେ ସେଥିରେ 3ଟି ବଡ଼ ସ୍ପୁନ୍ ମୁଗ ଡାଲି ଆଡ଼୍ କରିଦେବା ବା 50 ଗ୍ରାମ ମୁଗ ଡାଲି ପକାଇଦେବା। ତାପରେ ସେଥିରେ 2 ସ୍ପୁନ୍ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଆପଣ ନିଜ ଟେଷ୍ଟ ହିସାବରେ ଲଙ୍କା ଗୁଣ୍ଡ ଟିକେ କମ୍ ଅଧିକା କରିପାରିବେ। 1 ସ୍ପୁନ୍ ଆଜୱାଇନ୍ ଆଡ଼୍ କରିବା, 2 ସ୍ପୁନ୍ ରାଶି ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇକି ଏଇଟାକୁ ପୁରା ଭଲସେ ମିଶାଇଦେବା। ଦେଖନ୍ତୁ, ଯେଉଁ ଗିନାରେ ଆମେ ଚାଉଳକୁ ମାପିକି ରଖିଥିଲେ, ସେ ଗିନା ଭର୍ତ୍ତି ପାଣି ଗରମ କରିଦେବା। ପାଣିକୁ ପୁରା ଭଲସେ ଫୁଟାଇଦେବା। ପାଣି ଫୁଟି ସାରିଛି। ଏବେ ଅଳ୍ପ ଅଳ୍ପ ପାଣି ଏ ଚାଉଳ ଚୁନାରେ ପକାଇବା। ପୁରା ପାଣିକୁ ଏକା ସାଙ୍ଗେ ପକାଇବେନି, ଅଳ୍ପ ଅଳ୍ପ କରିକି ପାଣି ପକାଇକି ଚାମଚରେ ଏମିତି ତଳ ଉପର କରିକି ମିଶାଇଦେବା। ଆପଣ ଦେଖିପାରୁଥିବେ, ଏଇଟା ଭଲକି ମିଶିନି। ଆକୁ ଏମିତି ଜଷ୍ଟ ଏମିତି ମିଶାଇଲା ପରେ ଢାକୁଣି ବନ୍ଦ କରିକି ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଅଧଘଣ୍ଟାରୁ ଘଣ୍ଟାଟି ପରେ ଢାକୁଣି ଖୋଲିକି ଦେଖିବା। ଦେଖନ୍ତୁ, ଏଇଟା ପୁରା ଭଲସେ ଥଣ୍ଡା ହେଇଯାଇଛି। ଏବେ ଆକୁ ପୁରା ଭଲ ଭାବେ ହାତରେ ଚକଟିକି ମିଶାଇବା। ଯେହେତୁ ଏଇଟା ଅଧିକା ପରିମାଣରେ ଅଛି, ମୁଁ ଅଳ୍ପ ଅଳ୍ପ କରିକି ଗୋଲା କରିକି ସାଇଡ଼ରେ ରଖିଦେଇଛି, ତାପରେ ତାକୁ ଚକଟିଛି। ଆକୁ ତଳ ଉପର କରିକି ପୁରା ଭଲ ଭାବେ ଏମିତି ମିଶାଇଲା ପରେ ଏହାର ଛୋଟ ଛୋଟ ବଲ୍ସ ବନେଇବା। ଦେଖନ୍ତୁ, ଯେଉଁ ସାଇଜ୍ର ଆପଣ ରିଙ୍ଗ ଚାହୁଁଛନ୍ତି, ସେ ସାଇଜ୍ର ଛୋଟ ଛୋଟ କରିକି ବଲ୍ ତିଆରି କରିକି ରଖିଦେବା। ଏପରି ପୁରା ଗୁଳା ତିଆରି କଲା ପରେ ସାଇଡ଼ରେ ଅଳ୍ପ ଟିକେ ରାଶି ପକାଇଦେବା। ଗୁଳାକୁ ରାଶିରେ ଏଇଭଳିଆ ପ୍ରେସ୍ କରିକି ହାତରେ ଅଳ୍ପ ତେଲ ଲଗାଇଦେବା। ତାପରେ ବେଲଣା ପିଢ଼ାରେ ଆକୁ ଏମିତି ବେଲିବା, ଲମ୍ବା ଲମ୍ବା କରିକି ବେଲିବା। ଦେଖନ୍ତୁ, ତାପରେ ଦୁଇଆଡ଼େ ଏଇଭଳିଆ ପ୍ରେସ୍ କରିକି ଆକୁ ଏମିତି ରିଙ୍ଗର ସେପ୍ ଦେବା। ଆଉ ବେଲିବା ସମୟରେ ଦେଖିବେ ଯେପରି ଚାରିଆଡ଼େ ଏକା ଥିକନେସ୍ ରହିବ। ଯଦି ଗୋଟେ ଆଡ଼େ ମୋଟା ପତଳା ହେଇଯାଏ, ଛାଣିବା ସମୟରେ ପୋଡ଼ିଯିବ, ଭଲ ଲାଗିବନି। ଏକା ଥିକନେସ୍ ରଖିବେ। ସେମ୍ ପ୍ରୋସିଜରରେ ପୁରା ରିଙ୍ଗସ୍ ତିଆରି କରିକି ରଖିଦେବା। ଦେଖନ୍ତୁ, ହେଇସାରିଛି। ତେଲ ଗରମ ହେଲା ପରେ ରିଙ୍ଗସକୁ ପକେଇକି ଛାଣିବା। ହାଇ ଫ୍ଲେମ୍ରେ ଆକୁ ଛାଣିବା। ତେଲ ଭର୍ତ୍ତି ଏଭଳିଆ ରିଙ୍ଗସ୍ ପକାଇଲା ପରେ ଆକୁ ବାରମ୍ବାର ତଳ ଉପର କରିକି ମିଶାଉଥିବା। ଦେଖନ୍ତୁ, ଦେଖନ୍ତୁ, ହେଇସାରିଛି। ଏବେ ଆକୁ ଛାଣିକି କାଢ଼ିଦେବା। ଚାରିଆଡ଼େ ଭଲ ଭାବେ ଲାଲ ହେଲା ପରେ ତାକୁ ଛାଣିକି କାଢ଼ିବେ। ଭଲସେ ଯଦି ଲାଲ କରିକି ଛାଣିବେନି, କଞ୍ଚା ରହିଯିବ ଆଉ ଖାଇବାକୁ ନରମ ଲାଗିବ, ଭଲ ଲାଗିବନି। ତେଣୁ ଭଲସେ ଆକୁ ଲାଲ କରିକି ଛାଣିବେ, ଯାହାଦ୍ୱାରା କି ଏଇଟା କ୍ରିସ୍ପି ଆଉ କ୍ରଞ୍ଚି ହେବ। ସେମ୍ ପ୍ରୋସିଜରରେ ପୁରା ସେଗୁଡ଼ାକୁ ଛାଣିକି କାଢ଼ିଦେବା। ଆପଣ ଏଇ ଟେଷ୍ଟି ରେସିପି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ରେସିପି ବା ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ।